ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ତ ତାୱା ସବୁବେଳେ ବ୍ୟବହାର କରୁଥିବେ। ତାୱା, ଯାହାକୁ ଆମେ ପ୍ରତିଦିନ ବ୍ୟବହାର କରିଥାଉ, କିନ୍ତୁ ଆମ୍ଭେମାନେ ଜାଣିନଥାଉ ତାୱା ମଧ୍ୟ ଘରର ସୁଖ, ଶାନ୍ତି ଓ ସମୃଦ୍ଧିରେ ପରିବର୍ତ୍ତନ ଆଣିଥାଏ। କିପରି ପରିବର୍ତ୍ତନ ଆଣିଥାଏ ତାୱାର ଏମିତି କିଛି ବ୍ୟବହାର, ଚାଲନ୍ତୁ ଆମେ ଜାଣିବା। ନମ୍ବର 1, ଯେତେବେଳେ ଆମେ ତାୱାରେ ରୁଟି କିମ୍ବା ପିଠା କରୁଛେ, ସେତେବେଳେ ଗରମ ତାୱାରେ କିଛି ଲୁଣ ଭାଜି କାଢ଼ି ନିଅନ୍ତୁ। ଏହା କରିବା ଦ୍ୱାରା ଘରର ବାସ୍ତୁ ଦୋଷ କଟିଯାଏ। ନମ୍ବର 2, ନମ୍ବର 2, ତାୱାରେ ସକାଳୁ ସର୍ବପ୍ରଥମେ ଯେଉଁ ରୁଟି କିମ୍ବା ପିଠା କରିବେ, ପ୍ରଥମ ରୁଟିଟିକୁ କୁକୁର କିମ୍ବା ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଘରର ସୁଖ ଶାନ୍ତିରେ ଭରି ରୁହେ, ଘରେ ଅଶୁଭ ଶକ୍ତି ଦେଖାଯାଏନି। ନମ୍ବର 3, ରୋଷେଇ ସରିଲା ପରେ ଗରମ ତାୱାରେ ପାଣି ଭୁଲରେ ବି ପକାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣ ସବୁବେଳେ ଚିନ୍ତାରେ ବୁଡ଼ି ରହିବେ। କୌଣସି ନା କୌଣସି ଅସୁବିଧା ତ ନିଶ୍ଚିତ ଦେଖାଯିବ। ନମ୍ବର 4, ଆମ୍ଭେମାନେ ପ୍ରାୟ ସବୁବେଳେ ରୋଷେଇ ସରିଲା ପରେ ତାୱାଟିକୁ ଗ୍ୟାସ୍ କିମ୍ବା ଚୁଲି ଉପରେ ଥୋଇ ଦେଇ ବା ଛାଡ଼ି ଚାଲି ଆସୁ। ଏମିତି କେବେ ବି କରିବେ ନାହିଁ। ତାୱାଟିକୁ ତଳକୁ ନିଶ୍ଚିତ ଭାବରେ ଓହ୍ଲାଇ ନେବେ। ନମ୍ବର 5, ତାୱାକୁ ସବୁବେଳେ ଘରେ ଏମିତି ଜାଗାରେ ରଖନ୍ତୁ, ଯେମିତି ତାହା ସବୁବେଳେ ସମସ୍ତଙ୍କ ନଜରକୁ ନ ଆସେ ବା କେହି ନ ଦେଖନ୍ତି। ଏମିତି ଗ୍ୟାସ୍ ତଳେ ବି ଆମେ ରଖିପାରିବା କିମ୍ବା କୌଣସି ଯେଉଁ ନଜରରେ ନ ପଡ଼ିବ ତାୱାଟି ଆମର। ନମ୍ବର 6, ତାୱାକୁ ସବୁବେଳେ ଓଲଟା ରଖନ୍ତୁ ନାହିଁ। କେତେବେଳେ ବାଇଚାନ୍ସ ରଖିପାରିବେ। ତାୱା ଓଲଟା ରହିବା ଦ୍ୱାରା ଆପଣଙ୍କ ଘରେ ଆର୍ଥିକ ସଙ୍କଟ ଦେଖାଯିବ ନିଶ୍ଚିତ ଭାବରେ। ନମ୍ବର 7, ସବୁବେଳେ ତାୱାଟିକୁ ସଫା ବା ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। ତାୱା ଯେତେ ସଫା ରହିବ, ଆପଣଙ୍କର ଭାଗ୍ୟ ସେତେ ଚମକିବ ବା ଉଜ୍ଜଳ ଦେଖାଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।